ପାଳ ଅଞ୍ଚଳରେ ଧମୁନି ଶିକାରୀଙ୍କ ଉତ୍ପାତ, ପୁଣି ଚାରୋଟି ହାତୀ ଦାନ୍ତ ଜବତ। ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ଡିଭିଜନ ସହ ରାଇରଙ୍ଗପୁର ଡିଭିଜନର ଏସ୍ଏଫ୍ଓ ଏବଂ ରେଞ୍ଜ ଅଫିସରଙ୍କ ଏକ ସ୍ୱତନ୍ତ୍ର ଟିମ୍ ଯଶିପୁର ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ହାତୀ ଦାନ୍ତ ଜବତ ହୋଇଛି। ଯଶିପୁରରେ ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ଡିଭିଜନ ସହ ରାଇରଙ୍ଗପୁର ଡିଭିଜନର ଏସ୍ସିଏଫ୍ଓ ଏବଂ ରେଞ୍ଜ ଅଫିସରଙ୍କର ଏକ ସ୍ୱତନ୍ତ୍ର ଟିମ୍ ଯଶିପୁର ଅଞ୍ଚଳରେ ଚଢ଼ାଉ କରିଥିଲା ଏବଂ ଏହି ଚଢ଼ାଉ ସମୟରେ ହାତୀ ଦାନ୍ତ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ରଞ୍ଜନ ଦାସ ଯୋଡ଼ି ରହିଛନ୍ତି। ରଞ୍ଜନ, ପୁଣି ଶିମିଳିପାଳରୁ ଏଭଳି କିଛି ଖବର ଆସୁଛି ଆଉ ଶିକାରୀଙ୍କର ଉତ୍ପାତ ବଢ଼ୁଛି। ନିଶ୍ଚିତ ପକ୍ଷେ ମାଧୁରୀ, ଆପଣ ଯେଭଳି ଭାବରେ ଦେଖୁଥିଲେ ଯେ ବର୍ତ୍ତମାନ ଶିମିଳିପାଳରେ ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ିଛି, ଏହାକୁ ତ ଆମେ କୌଣସି ପ୍ରକାର ଖଣ୍ଡନ କରିପାରିବାନି। କିନ୍ତୁ ସବୁଠୁ ବଡ କଥା ହେଲା, ଦେଖନ୍ତୁ ଗତକାଲି ରାତିରେ ଯେମିତି ଭାବରେ ସୂଚନା ପାଇଥିଲେ, ବନ ବିଭାଗ ପକ୍ଷରୁ ସୂଚନା ଥିଲା, ଶିମିଳିପାଳ ଯୋଉ କର୍ତ୍ତୃପକ୍ଷଙ୍କ ପାଖରେ ସୂଚନା ଥିଲା, ସେ ନେଇ ଶିମିଳିପାଳର ଯୋଉ ଦକ୍ଷିଣ ଡିଭିଜନ ଅଛି ଏବଂ ଉତ୍ତର ଡିଭିଜନ ଅଛି, ଦୁଇ ଡିଭିଜନର ଯୋଉ ଅଛନ୍ତି ଡେପୁଟି ଡାଇରେକ୍ଟର ତାଙ୍କ ସହିତ ଅନ୍ୟ କର୍ମଚାରୀ ଏବଂ ରାଇରଙ୍ଗପୁର ରେଞ୍ଜର ଯୋଉ ଅଛନ୍ତି, ରାଇରଙ୍ଗପୁର ରେଞ୍ଜର ମଧ୍ୟ ଯୋଉ ଏସ୍ଏଫ୍ଓ ଅଛନ୍ତି ଏବଂ ରେଞ୍ଜର ଅଛନ୍ତି, ସମସ୍ତେ ଏକ ମିଳିତ ଟିମ୍ ଗଠନ କରିଥିଲେ ଏବଂ ଟିମ୍ ଗଠନ କରିକି ଯୋଉ ଶିମିଳିପାଳ ପାଦଦେଶରେ ଯୋଉ ଯଶିପୁର ଅଞ୍ଚଳ ରହିଛି, ଯଶିପୁର ଅଞ୍ଚଳର ଏକ ସ୍ଥାନରେ ଛାପା ମାରିଥିଲେ ଏବଂ ସେଠାରେ ଚାରିଟି ହାତୀଦାନ୍ତ ସହ ପାଞ୍ଚ ଜଣଙ୍କୁ ଗିରଫ ମଧ୍ୟ କରିପାରିଛନ୍ତି। ଇଏ ନିଶ୍ଚିତ ପକ୍ଷେ କୋଠି ନା କୋଠି କହିପାରିବା ଆମେ ଶିକାରୀ ବର୍ତ୍ତମାନ ଶିମିଳିପାଳରେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି। ଯେଭଳି ଭାବରେ ଜାଣିଛନ୍ତି ଆପଣ ଯେ ବର୍ତ୍ତମାନ ବନ କର୍ମଚାରୀମାନେ ମଧ୍ୟ ଯୋଉ ଫରେଷ୍ଟର ଅଛନ୍ତି, ଯୋଉ ଫରେଷ୍ଟ ଗାର୍ଡ ମାନେ ଅଛନ୍ତି, ଏମାନେ ଷ୍ଟ୍ରାଇକ୍ରେ ରହିଛନ୍ତି। ଏମାନେ କୌଣସି ଜଙ୍ଗଲ ଭିତରେ ମଧ୍ୟ କୌଣସି ସେମାନେ ବର୍ତ୍ତମାନ ଡ୍ୟୁଟି କରୁନାହାନ୍ତି, କେବଳ ହେଡ୍ ଅଫିସରେ ଜଗିକି ବସିଛନ୍ତି। ଏବଂ ଯୋଉ ଗତକାଲି ମଧ୍ୟ ଆପଣ ଦେଖୁଥିଲେ ଯେଭଳି ଭାବରେ ଯୋଉ ରହିଛନ୍ତି ଯୋଉ ପିଏଫ୍ ପିଲା, ଯୋଉ ପ୍ରୋଟେକ୍ସନ ଫୋର୍ସ ଯୋଉମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ 600 ପିଲା ଗତକାଲି ଠାରୁ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି। ନିଶ୍ଚିତ ପକ୍ଷେ ଆମେ କହିପାରିବା ବର୍ତ୍ତମାନ ଖୁଲମ ଖୁଲା ବର୍ତ୍ତମାନ ଶିମିଳିପାଳ ରହିଛି ଏବଂ ଏହି ଶିମିଳିପାଳରେ ଶିକାରୀଙ୍କର ଅବାଧ ତାଙ୍କର କାର୍ଯ୍ୟକଳାପ ମଧ୍ୟ ଦେଖିବାକୁ ମିଳିଛି, ଯାହା ନିଶ୍ଚିତ ପକ୍ଷେ ଏଇ ଯୋଉ ଆସିଲା ଯୋଉ ଘଟଣାଟି ସାମ୍ନାକୁ ଆସିଛି, ଏ ଘଟଣା ନିଶ୍ଚିତ ପକ୍ଷେ ବୟାନ କରିପାରୁଛି ଯେ ଶିମିଳିପାଳରେ କିଭଳି ଭାବରେ ଶିକାରୀ ପୁରା ଏକଦମ ସେଠାରେ ଲୁଟି ଚାଲିଛନ୍ତି, କିଭଳି ଭାବରେ ରଞ୍ଜନ ବନ ବିଭାଗ କରୁଛି କଣ? ଶିମିଳିପାଳରୁ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି, ଏଠି ସମସ୍ତେ ଅସୁରକ୍ଷିତ, କିନ୍ତୁ ବନ ବିଭାଗ କରୁଛି କଣ? ନିଶ୍ଚିତ ପକ୍ଷେ ସେଇ ତ ବଡ ପ୍ରଶ୍ନ ସବୁଠାରୁ। ବର୍ତ୍ତମାନ ବନ ବିଭାଗ ହାତରେ ସବୁକିଛି, ଯେମିତି ଭାବରେ ଜାଣିଛନ୍ତି କିଛି ଦିନ ପୂର୍ବରୁ ଯୋଉ ନ୍ୟାସନାଲ ଟିମ୍ ମଧ୍ୟ ଆସିଥିଲା, ଆମର ଦିଲ୍ଲୀର ଯୋଉ ସେଣ୍ଟ୍ରାଲ ଟିମ୍ ମଧ୍ୟ ପଠା ହେଇଥିଲା, ଯୋଉ ଆମର ଅଛନ୍ତି କେନ୍ଦ୍ର ମନ୍ତ୍ରୀ ଯୋଉ ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ଏ ନେଇକି ଶିମିଳିପାଳକୁ ନେଇକି ସୂଚନା ଦେଇଥିଲେ, ଯେମିତି ଖବର ଦେଇଥିଲେ, ଚିଠି ଲେଖିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଖବର ରଖିଥିଲେ କିଭଳି ଭାବରେ ଶିମିଳିପାଳକୁ ସୁରକ୍ଷା ଦିଆଯିବ, କିଭଳି ଭାବରେ ପ୍ରୋଟେକ୍ସନକୁ ବଢ଼ାଯିବ, କିଭଳି ଭାବରେ ଏଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯିବ, ଏ ନେଇ ମଧ୍ୟ ଶିମିଳିପାଳ ପାଇଁ ଚିନ୍ତା ବ୍ୟକ୍ତ କରିକି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଚିଠି ଲେଖିଥିଲେ ଏବଂ କିଭଳି ଭାବରେ ଆକୁ ସୁରକ୍ଷା ଅଧିକାର ଦିଆଯାଇପାରିବ, ଯେହେତୁ ଶିମିଳିପାଳ ବାରମ୍ବାର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କେତେବେଳେ ଶିକାରୀ ପାଇଁ, କେତେବେଳେ ଜୀବଜନ୍ତୁଙ୍କ ଦେହବଶେଷ ପାଇଁ, କେତେବେଳେ ଯୋଉ ବନରକ୍ଷୀ ଅଛନ୍ତି ଯୋଉ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ତାଙ୍କ ଜୀବନ ମଧ୍ୟ ବିପଦରେ ପଡୁଛି, ଇଏ ସମସ୍ତ ତଥ୍ୟକୁ ନେଇକି ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଜଙ୍ଗଲ ବିଭାଗ ବର୍ତ୍ତମାନ କୋଠି ନା କୋଠି ଫେଲ୍ ହେଇଛି ବୋଲି ଆମେ ସିଧାସଳଖ କହିପାରିବା। ମାଧୁରୀ, ବିଲକୁଲ ଇଏ ହେଉଛି ବିଫଳତା ବୋଲି ବନ ବିଭାଗର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ବାରିପଦା ରିପୋର୍ଟର ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।